ମାମୁଁ ଜୟ ଜୟ ଆଉ ମାମୁଁ ସେ ଲୋକଟା ଭାରି ଗରିବ ଲୋକଟା ସେ ମାମୁଁ ଗୋଡ଼ା ତ ଧରିକି କ୍ଷମା ମାଗୁଛି କହୁଛି ଭାଇ ମାମୁଁ ବିଶ୍ୱାସ ମାସ ପରେ ଦେବ କହୁଛି ଭାଇ ଦୟା ଲାଗି ମାସ ପରେ କହୁଛି କଣ କହିବୁ ଦୟା ଦୟା ମୟା ମୋ ଡିକ୍ସନାରୀରେ ନାଇଁ ବେ ଓନ୍ଲି ଟଙ୍କା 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 ଠେଇ ମତଲବ ଦୁନିଆ ଜଳୁ ପାଉଁଶ ହଉ ମତଲବ ନାଇଁ ମୋର ସେଥିରେ ହେଲା ଓନ୍ଲି ଟଙ୍କା ଟଙ୍କା ଦରକାର ମୋର ଟଙ୍କା ବୁଝିଲୁ ଭଲସେ ଖୋପଡି ଦେ ପୁରା ଯା ନେଇକି ଆ ନ ଆଣିଲେ କାଟି ଦେବି ବୁଝିଲୁ ଯା रिटर्न ऑप्शन नहीं ये काम न हेले मामू हमको मारदब जानिछु ଚାଲ ଗୋଟେ କାମ କରିବା ତା ପୁଅକୁ ଉଠେଇଦେବା चल मार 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 ये मारते लगे बार बार मार ये उधर বেশি ফাড়ফাড় হব নে তু আজি মরিবু রে বাপা আমার সাথে গর্দার করিছি বুঝিলু টঙ্কা মাগিলি দেলানি মামু আসিব ফড়ফড় যদি তো আখির ইচ্ছা আছে কোন কহি দে বাপা সাথে কথা হব এ কালো লগা ফোন তা বাপাকু এ তো ফোন তা বাপাকু লগা লগা তা ফোন ଏବେ ୟାଡେ ଦେ ଆବେ ଚକ୍ରବର୍ତ୍ତୀ ବିଶ୍ୱାଳ ତୋ ପୁଅ ସାଙ୍ଗରେ କଥା ହବେ पापा पापा ये कौन सा आंदे पैसा दे दिया ଏ ବିଶ୍ୱାଳ ପଇସା ଦବୁ ପୁଅକୁ ନବୁ ନହେଲେ ମାମୁଁ ତୋ ପୁଅକୁ କ୍ଷମା କରିଦବ ଏଇ ବିଜନେସ୍ କରୁଛୁ 10 କୋଟି ଟଙ୍କା ଆଣିକି ପହଞ୍ଚା ଜଲ୍ଦି ପୁରୁଣା ମନ୍ଦିର ପାଖରେ ହଁ ପୁରୁଣା ମନ୍ଦିର ପାଖରେ ଆଣି ଜଲ୍ଦି ପହଞ୍ଚା ହ୍ୟାଲୋ ହଁ ଖୁସି ଖବର ପୁରା ମାନିଗଲା ପଇସା ଦେବା ହଁ ସାଙ୍ଗେ ସାଙ୍ଗେ ମାମୁଁ ମାମୁଁ ପୁରା ଡିଲ୍ ହଁ ତା ପୁଅକୁ ହଁ ତା ପୁଅ ବନ୍ଧା ଅଛି ନା କହିବ ଯେ ଛାଡ଼ିଦେବି ତା ପୁଅ ପଇସା ଦେଲେ ଛାଡ଼ିବି ତ ହଉ ଏ ବୁଢ଼ା ଫୋନ୍ କରିଥିଲି ଏ ହ୍ୟାଲୋ ହଁ ମୁଣ୍ଡରେ ହଁ ହଁ ସେଇ ଜାଗା ତ ହଁ ତମେ ସେଇଠି ଥାଅ ମୁଁ ଲୋକ ପଠଉଛି ଯାଉଛି ତମେ ସେଇଠି ଥାଅ ହଉ ହଉ କାଳୁ ଜଗିଥା ମାମୁଁ ଆଉଛି ମୁଁ ତାକୁ ନେଇକି ଆଉଛି ତା କତିରେ ମାରିଲା ଠିକ୍ ଅଛି किए ना हेलो भाई मो पो किसी करने मु जगह मुझे पहुँच गली कौन पुराना मंदिर यहाँ तो देखा से पुराना मंदिर भाई भाई मु पहुँच गली तुम आसतु आसतु आस आस मुझे ठिया पाई भी अच्छी ये जगह ठिया
କଣ ଆଇଲେ ନାଇଁ ଫୋନ କରି ଭାଇ କିଏ ଗୋଟେ ହଁ ଭାଇ ନମସ୍କାର ଟଙ୍କା ଆଣିଛ ହଁ ଭାଇ ଆଣିଛି ଆଚ୍ଛା ତମେ ଯେତିକି କହିଥିଲ ସେତିକି ମୋ ପୁଅ କାହିଁ ଆଗ ଦେଖାଅ ମୋ ପୁଅ କାହିଁ ଭାଇ ଆମ কি করো নাই পয়সা আনলো তোকে বহুত রোল দেখুଥିଲୁ পয়সা দেবি নাই নাই ଏ କଣ କାନ୍ଦୁରି ମାନ୍ଦୁରି ପୁଅ କିମା ଯାଇଥିଲେ ତାପରେ ପୁରା ନା ଲୁଚେଇ ଯାଇଥାନ୍ତି ତୋ ପୁଅ ବୁଝିଲୁ ଭୁଲ କଣ ଏ ପଇସା ରଖିଲୁ କାଳୁ ହଁ ପୁଅକୁ ଆଣେ ତା ପୁଅକୁ ଆଣେ କାଳୁ ଓ ଆଉଛି ବ ଏ ସେଠି ବସା ଦବୁ ଟଙ୍କା କଣ ସବୁ ଟଙ୍କା ଗଣଲୁ ए आने दे दो ए नहीं तो ए सुन वे नेक्स्ट टाइम पे आउ जे भूल न हुए नेक्स्ट टाइम तो पूरा बचिबनी कटा है जीवो चल ए बोल जा टंगा देलु କାମଟା ହେଲା କି ନାଇଁ କୁହ काम जबरदस्त टंगा नहीं कोन आ अलमार पर जाउ सुगा আজি হবো পার্টি ओके मामो आइटम गाल कालू दे दे डांस हबो और ता बटी दे दे ताकू आज कोन हम কথা ता दरकार थला देख दे दे अल्प कोन दरकार तो दे मामू ये नकली नोट बे को कहलु नकली नोट ई स्वाचुतिया ए हराम जाका तुम कोइ थुबा